ମଣିଷକୁ କାହିଁକି ତମ ନା ଏମିତି ମାରୁଛଲ? ଇଏ ଗତ ଥର ତ ହଟ୍ଟାଳ କରୁଥିଲ, ପୁଣି ଏବେ କାହିଁକି ତମେ ହଟ୍ଟାଳ କରୁଛଲ? ଇଏ ମାରିଦେଲ ସଞ୍ଚାଳ ଉଚ୍ଚାଳ କରିଦେଲ, ମୁଁ ଏଇନେ ତାକୁ କହୁଛି ଯାଇବି। ଆମ ଦୁଃଖ ତମେ କାହିଁକି ଜାଣିବ? ସରକାର ସ୍ୱଚ୍ଛ ଭାରତ ମିଶନ ଯୋଜନା କଲେ, କିନ୍ତୁ ଆମ ଭାଗ୍ୟ ଖୋଲିଲା ନାହିଁ। ଆମେ ସେଇ ରାସ୍ତା କଡ଼ରେ ପୁଣି ବଟଲ ପାଣିରେ, ମାନେ ଆମ ପାଇଁ ଲାଟିନ୍ ଅଛି, ପିଅ ନ ପିଅ ଆଗ ଗାଡ଼ିରେ ପାଣି ବଟଲ ସାଇତିକି ରଖ। କଣ ପାଇଁ? କାମ ସାରି ଧୋଇବା ପାଇଁ। ଦଶ ଦଫା ଲାଗିଲେ ସିଏ ବି ଅଛି, ପ୍ରତି 30 କିଲୋମିଟର ଡିଷ୍ଟାନ୍ସରେ ଆମ ପାଇଁ ଶୌଚାଳୟ ହବ। ଆମକୁ 20 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ମିଳିବ। ବଡ଼ ଗାଡ଼ି ଚଳାଉଥିବା ଲୋକଙ୍କୁ 20,000 ଦରମା, ଆଉ ଛୋଟ ଗାଡ଼ିକୁ 15,000 ଦରମା ନିହାତି ହବ। କିଛି ହବନି, କିଛି ହବନି, ହେଲା ସେସବୁ ଜିନିଷ କିଛି ହବନି। କ'ଣ ପାଇଁ ହବନି? ନାଇଁ ନାଇଁ, କ'ଣ ପାଇଁ ହବନି ମତେ ଟିକେ କହିଲ ତମେ। ଖେଳ ପୁରା ଅଲଗା ପ୍ରକାର, ମାନେ ଭାଉଜ ତମେ କିଛି ବୁଝିପାରିବ? ତମେ ଯାଅ ତମ ସ୍ୱାମୀଙ୍କୁ ଖୋଜି। ମୁଁ ବି ଭବିଷ୍ୟତରେ କିଛି ବୁଝିପାରି ନଥାନ୍ତି। ଆଜି ଯଦି ଭୁବନେଶ୍ୱର ନ ଆସିଥାନ୍ତି ଆଉ ସିଏ ହଜି ନଥାନ୍ତି। କ'ଣ ବୁଝିଲ? ନାଇଁ ନାଇଁ, କ'ଣଟା ବୁଝିଲ? ଏଇ ତମ ସରକାର କ'ଣ ତ ତମେ ତାକୁ କହୁଛ? ବୁଝିଲି ବୁଝିଲି, ଏଇ ଖେଳ ଖେଳରେ ଖେଳ କରିଦେବ। କ'ଣ କରୁଛନ୍ତି? ତମକୁ ରାଜଧାନୀକୁ ସରକାର ଡକେଇଛନ୍ତି। ସରକାର କ'ଣ ପାଇଁ ଡକେଇବେ? ନହେଲେ ଲକ୍ଷ ଲକ୍ଷ ଡ୍ରାଇଭର ଇଏ ରାଜଧାନୀରେ କାଲିଠାରୁ ଗହଳି କରିଥାନ୍ତେ, ଚପାମଡ଼ା ହେଇଗଲେଣି। ଏମାନଙ୍କୁ ଜଗିବା ପାଇଁ ପରା ମାତ୍ର ଏତିକି ପୋଲିସ? ଆମ ଚାଷୀ ଆନ୍ଦୋଳନ ବେଳକୁ ତ ପୁରା ପୋଲିସ ଛାଇ ଦେଇଥିଲ, ଇଏ ଶିକ୍ଷକ ମାନଙ୍କ ବେଳକୁ ତ ପୁରା ପୋଲିସ ଛାଇ ଦେଇଥିଲ। ତମ ବେଳକୁ ଗୋଟେ 2-4 ଚୁଙ୍ଗୁଡ଼ୁ ମୁଙ୍ଗୁଡ଼ୁ ହଉଛନ୍ତି। ଆକ୍ଚୁଆଲି ଏଥର ସରକାର ଜାଣିପାରିଲେନି ସେ ଗପ ଆଉ କାହାକୁ ଶୁଣେଇବ? ଏ ମୁତୁରୀକୁ ନୁହଁ, ଅନେଇଲ ଟଙ୍କା ଖର୍ଚ୍ଚ କରିକି ଆଙ୍କୁ ସବୁ ଡକେଇକି ଏଠି ଲୀଳା କରୁଛ, ଆମେ ଜାଣୁ। ଗୋଟେ କଥା ବୁଝିପାରୁନି, ଏଥିରେ ସରକାରଙ୍କର କ'ଣ ଲାଭ ହବ? ଅସଲ କଥା ହେଲା, ଇଏ ଗତଥର ତମେ ଯୋଉ ଯେତେ ସଂଖ୍ୟାରେ ଡ୍ରାଇଭର ଭାଇମାନେ ସବୁ ଆସିଲ, ଆଉ ଇଏ ତମମାନଙ୍କୁ ଦେଖିବାର ସରକାରଙ୍କ ପାଟିରେ ନାଳ ବାହାରିଲା। ମିଛ କଥା, ଆମକୁ ଦେଖିକି ସରକାରଙ୍କ ପାଟିରୁ ଲାଳ ବାହାରିଲା? ମୁଁ କିଛି ବୁଝିପାରୁନି, ତମେ କ'ଣ କହିବାକୁ ଚାହୁଁଛ? ସରକାର ଭାବିନେବେ କି ତମ ସଂଗଠନକୁ ହାତ କରିନେବେ? 20 ଲକ୍ଷ ଭୋଟ ପୁରା ପକେଟରେ ଥୁଆ, ହାତ ମାରି ପାରିବେନି, ପୁରା ବ୍ରାଣ୍ଡ ମାନେ ରହିଲା। ଆମର ଦାବି ପୂରଣ ହଉ ପୂରଣ ହଉ, ସରକାର ତୁମେ ଆମର ଦାବି ମାନି ନିଅ, ମାନି ନିଅ, ନ ମାନିଲେ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ତମ ଯୋଉ ଦାବି ତାକୁ ପୂରଣ କରିବା ପାଇଁ ସରକାରଙ୍କ ପାଖରେ କିଛି ବଡ କଥା ନୁହଁ, ଘୋଷଣା ଦାବି ଗୋଟେ 2-3 ହାଲି ପୂରଣ କରିଦେଲେ ତମ ମନ ଖୁସି ଆଉ। ସବୁ ଯାହା କପର ହଉଛ, ଫାଲତୁ ଗପ ଗୁଡା ଗପ ଗପ କିଛି ଫାଲତୁ କଥା ନୁହଁ ହେଲା, ସରକାରଙ୍କ ଏଥିରେ ଖାଲି ଲାଭ ହିଁ ଲାଭ। ଆଚ୍ଛା ଭୋଟ ତ ନେଲେ ଆଉ ଗୁଣି କେ ଲାଭ? ବାସ୍, ଅଲଗା ଦଳରୁ ଯୋଉ ନେତା ମାନଙ୍କୁ ନେଇଛନ୍ତି, ଇଏ ତାଙ୍କ ଦାନ ତ ପୁଣି କିଛି ଥଇଥାନ କରିବେ ନା, ସେଥିପାଇଁ ତ ପୁଣି କିଛି ଗୋଟେ ବଡ଼ ବଡ଼ିଆ ଦରକାର ନା ନାହିଁ? ବୋର୍ଡ ଗଢିବା ପୂର୍ବରୁ ସେଥିପାଇଁ ତ ପୁଣି ଲୋକମାନଙ୍କୁ ଦେଖେଇବା ନା ଦରକାର ନା ନାହିଁ, ଦେଖିବା ଦରକାର ନା ନାହିଁ ଯେ ଡ୍ରାଇଭର ମାନେ ହଇରାଣ ହେଇଛନ୍ତି ବୋଲି ଆନ୍ଦୋଳନ କରୁଛ, ସେମାନଙ୍କ କଥା ଶୁଣିବା ବି ଦରକାର। ହେଲେ ବୋର୍ଡ ଗଢା ହେଲେ କ'ଣ ହବ? ତୁମମାନଙ୍କ ନାଁରେ ବହୁତ ପ୍ରକାର ଅନୁଦାନ ଆସିବ, ସବୁତକ ସରକାରଙ୍କ ପକେଟ ମାନେ ପାଟିକୁ ଯିବ, ପେଟକୁ ଯିବ। ମୁଁ ଜାଣିଲ ମା, ଇଏ ଆଙ୍କ ସାଙ୍ଗେ ଗପି ଗପି ମୋ ଲୋକଟା କୁଆଡ଼େ ହଜିଗଲାଣି, ମୁଁ ତାକୁ ପାଉନାହିଁ, ଇଏ ଘରେ ପହଞ୍ଚିଲେ ପୁଣି ଏକା ଗଲେ ମୋ ଶାଶୁ କେତେ ପକେଇବ, ମୁଁ ଯାଉ ଯାଉ ଖୋଜି ଖାଜି କୁଆଡ଼େ ନେଇକି ଯିବି। ଏଇଠି ପାଣିଟା କି ଭାଇ ଯାଉଛି, ଏଇଠି କୁଟାଇ ଯାଉଛି, ବ୍ୟାଗ ବ୍ୟାଗ ଓଲା ଡାକିଦେବି କି ପଳେଇବ ସେଇଥିରେ? ଏ ଲକାର ନାଇଁ ମ, ଦେଖ ମୁଁ କେମିତି ଯାଉଛି, ଇଏ କୁଆଡ଼େ ଗଲ ମୋ ସ୍ୱାମୀ ଦେବତଲ, ଇଏ କୁଆଡ଼େ ମୁଁ ତମକୁ କହିବି ଆଉ। ଷ୍ଟ୍ରାଇକ୍ ରୁ କଲ୍ ଆଇଲ ନାଇଁ ରଣ୍ଡି ଲାଇନ୍, ଇଏ ତମେ କେମିତି ଜାଣିଲ? ସରକାରୀ ଦଳୀୟ ଟୋକା, ଓଡ଼ିଶାର 1 PC ଟୋକା, ଏକଦମ ଖାସମ ଖାସ ଟୋକା, ବାବୁଲା ଜେନା ବାବୁଲା। ଆରେ ଇଏ ତ ବହୁତ ଗହିର ପାଲା, ହେଲେ ବାବୁଲା ବୁଝିଲେ ହେଲା। ହଁ